ଆଜିର ରିଲ୍ ସମସ୍ତ ଟିନେଜରଙ୍କ ପାଇଁ ଚାକିରି କରିବା ପୂର୍ବରୁ ପଢ଼ା ଚାଲୁଥିବା ସମୟରେ ପ୍ରାୟ ଅନନେସେସରୀ ଖର୍ଚ୍ଚ କରନ୍ତି, ଜାଣତରେ ହେଉ କିମ୍ବା ଅଜାଣତରେ ହେଉ। ୱି ଡୋଣ୍ଟ ନୋ ହ୍ୱାଟ୍ ୱି ଡୋଣ୍ଟ ନୋ। ପିଲାମାନେ, ମଣିଷ ଯେ କେତେ କଥା ଜାଣିନି ସେ କଥା ବି ଜାଣିନି। ସେଇ ବୟସରେ ଖର୍ଚ୍ଚ ଆଉ ନଷ୍ଟ ଭିତରେ ଡିଫରେନ୍ସଟା ଜଣାପଡ଼େନି। ଆମେ ଯଦି ଲେଖିବା ଆଜି କେତେ ଖର୍ଚ୍ଚ କଲେ, କେଉଁ ଆମାଉଣ୍ଟଟା କେଉଁଥିପାଇଁ ଖର୍ଚ୍ଚ କଲେ, ଯଦି ଡାଏରୀ ଲେଖିବା, ମାସେ ପରେ ଖର୍ଚ୍ଚ କମିଯାଇଥିବ। ଥରେ ଲେଖିକି ଦେଖ ପିଲାମାନେ, ପିଲାଙ୍କ ପାଇଁ କାହିଁକି ଆମ ସମସ୍ତଙ୍କ ପାଇଁ। ଖର୍ଚ୍ଚ ଆଉ ନଷ୍ଟ ଭିତରେ ଡିଫରେନ୍ସ ଜାଣିଦେଲେ ଆମକୁ ବେଶୀ ରୋଜଗାର କରିବା ପାଇଁ ଦରକାର ପଡ଼ିବନି। ସେଭିଂ ପାଇଁ ଚିନ୍ତା କରିବାକୁ ପଡ଼ିବନି। ସେଭିଂ ହେଇସାରିଥିବ, ସେଭିଂ ହେଉଥିବ। ଫର୍ ଏକ୍ଜାମ୍ପଲ୍, ବର୍ଷକୁ 5-6 ହଳ ଯଦି ଡ୍ରେସ୍ ବହୁତ ହେଲାଣି, 20 ହଳ କିଣିବା ଦରକାର କ'ଣ? କାହାକୁ ଦେଖିବାକୁ? ଫଟୋ ଉଠାଇବାକୁ, ଷ୍ଟାଟସ୍ ଛାଡ଼ିବାକୁ। ସେ ପଇସା ନିଜ ପାଇଁ ରହୁନା, କାମରେ ଆସିବ। ମୁଁ ତ କହୁନି ମୋତେ ଦିଅ ବୋଲି, ମୋ ପାଇଁ, ନିଜ ପାଇଁ ରହୁ ସେଭିଙ୍ଗସ୍।